ତାଜ ଏକ୍ସପ୍ରେସରେ ନିଆଁ। ତାଜ ଏକ୍ସପ୍ରେସ ଟ୍ରେନରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ଟ୍ରେନର ଦୁଇଟି ବଗିରେ ଲାଗିଛି ନିଆଁ। ନିଆଁକୁ ଆୟତ୍ତ ଉଦ୍ୟମ ଜାରି ରହିଛି। ତୁଗଲକାବାଦ ଓଖଲା ମଧ୍ୟରେ ଘଟିଛି ଏ ଘଟଣା। ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ଖରପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଛଅଟି ଟିମ୍ ପହଞ୍ଚିଥିବା ଜଣାପଡ଼ିଛି। କେମିତି ଏବଂ କେଉଁ ପରିସ୍ଥିତିରେ ଏହି ଅଗ୍ନିକାଣ୍ଡ ଘଟିଲା ତାହା ସ୍ୱଷ୍ଟ ରହିଛି। ଯା ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚିଛି ତାଜ ଏକ୍ସପ୍ରେସରେ ନିଆଁ। ତାଜ ଏକ୍ସପ୍ରେସ ଟ୍ରେନରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ଟ୍ରେନର ଦୁଇଟି ବଗିରେ ଲାଗିଛି ନିଆଁ। ନିଆଁକୁ ଆୟତ୍ତ ଉଦ୍ୟମ ଜାରି ରହିଛି। ତୁଗଲକାବାଦ ଓଖଲା ମଧ୍ୟରେ ଘଟିଛି ଏ ଘଟଣା। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଛଅଟି ଟିମ୍ ପହଞ୍ଚିଥିବା ଜଣାପଡ଼ିଛି। ତେବେ କେମିତି ଏବଂ କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା ତାହା ଅସ୍ପଷ୍ଟ ରହିଛି।